ସକାଳେ ଭାଷଣ ଦେଇକି ଯାଇଛି ସକାଳ 10 ସୁଦ୍ଧା ଆମେ 3000 ଲୋକ ଏକାଠି ହେଇଥିଲେ କଂଗ୍ରେସ ଲୋକ ସାରା ରାଜ୍ୟରୁ ଏଇନା ସାରା ରାଜ୍ୟରୁ 20000 ଲୋକ ଏକାଠି ହେଇଛେ ଆରେ ସାମ୍ବାଦିକ ମାନେ ଏ ଦେଖ ଏ ଜନସମୁଦ୍ର ଜନସମୁଦ୍ର ବାଦ୍ୟ ବାଜା ଖେଳ ଆନନ୍ଦ ଉଲ୍ଲାସ ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ସବର୍ଣ୍ଣ ଖ୍ରୀଷ୍ଟିଆନ ମୁସଲମାନ ଖ୍ରୀଷ୍ଟିଆନ ଏ ଆମେ ଆଜି ଏକାଠି ହେଇଛ ନା ନାଇଁ ଆରେ ଯଦି ହଁ ତମେ ଯୁବ ଲୋକ ଏକାଠି ହେଇଛ ନା ନାଇଁ ଓ ଜାତୀୟ କଂଗ୍ରେସ ଜୁଆରେ ଜାତୀୟ କଂଗ୍ରେସ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଶରଣ ପଟ୍ଟନାୟକ।